କିଏ? ସାର୍ ମୁଁ ସତ୍ୟ ଏ କାଗଜପତ୍ର ସବୁ ନେଇକି ଆସିଛି। ହଁ ହଁ ଭିତରକୁ ଆଏ। କିରେ କିଏ ଅଛି ତ? ସାର୍ ଭିତରକୁ ଯିବି ନା? ହଁ ହଁ ଆଏ। କାଲି ସାର୍ ଏମିତି ଟାଣିକି ଖୋଲିଥିଲେ। ମାଲୋ ମା ଆଜି ପୁଣି କି ହେଲା? ଭିତର ଆଏ। ହଉଛି କି ତୋର? କାଲି ପରା ଏମିତି ଖୋଲୁଥିଲା। ନା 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 ଏମିତିକା। ଦୁଷ୍ଟ ଛୁଆ ପାଗଲ। କିଏ? ସାର୍ ସତ୍ୟ ଏ ଡକୁମେଣ୍ଟ କା ସବୁ କପି କରିକି ଆଣିଛି। ଭିତର ଆଏ। ये मालो खोल खोल ତୁ ସେଠି କି କରୁଛୁ? ଆଏ ଭିତର ଆଏ ଜଲ୍ଦି ଆଏ। ନା ନା ସାର୍ ତ କାଲି ଏଇପଟରୁ ଖୋଲିଥିଲେ। ସାର୍ କାଗଜଗା ସବୁ ନେଇ ଆସିଛି ଭିତରକୁ ଯିବି ନା? ହଁ ଆଏ। ଏ ଖୋଲ ଖୋଲ। କିରେ ତୁ ଡ୍ୟାନ୍ସ କେନେ କରୁଛୁ? ଇମ୍ପୋର୍ଟାଣ୍ଟ କାମ ଅଛି ଜଲ୍ଦି ଭିତରକୁ ଆଏ। ପାଗଲ କବାଟ ଖୋଜିକି ପାଉନି। ତ ସାର୍ ଆଜିକା ମିଟିଂ ସରିଗଲା ତ? ଠିକ ଅଛି ସତ୍ୟ ତୁମେ ଯାଇପାର। ହଁ ତ ଆଜିକା ମିଟିଂ ଏଇଠି ସରିଲା ସବୁ ଯାଇପାର। ଆସୁଛେ ସାର୍। ହଁ ହଁ ଆସିପାର। କବାଟ କବାଟ କବାଟ।